କାମ ଫାମ ସଇଲା ନା କଣ ସେଠି କରୁଛ ମୁଁ କିଛି ବୁଝିପାରି ନାହିଁ। ଏଠି କହିଲ କଣ ଏଠି ଝଡ଼ା ଝଡ଼ା ହେଇଛି ଇଏ କଣ ଧାନ ସରିନାହିଁ କଣ ଇଏ ଆରେ ଆମେ ତମକୁ ଛାଡ଼ିକି ଯାଇଛି କଟକରୁ ଆଇଲେଣି ତମେ ଏଠି ଧାନ କଣ ଯାଉଛ ନାଇଁ ସାର୍ ସରିଯିବ ଆଜି ସରିଯିବ ବାପାକୁ ମନା କରିଦେଲି ଝାଟିଆ ମାଟିଆ ଲେବରକୁ ଆଣିବନି ଝାଟିଆ ମାଟିଆ ଲେବର ଆଜି କଣ ଧାନ କାଟୁଛି ଆରେ ଆଜି ସରିଯିବ ବ୍ୟସ୍ତ କାହିଁ ହଉଛୁ ସାର୍ ଟୋଟାଲ ପଇସା ପତ୍ର ଦିଆହବ ଟୋଟାଲି ପଇସା ପତ୍ର ଦିଆହବ ସାଙ୍ଗେ ସାର୍ ଆଗ ସାଙ୍ଗେ କଣ ବୁଢା ଗଲାନି ସେଟା ଗଲାଣି ଆମର ଚାଲ ଆସିଲେ ଝଡା ଆମେ ଆସିବା ଝାଡିକି ଯେତିକି ଝଡା ଝଡିବା ପଳେଇବା ଘରକୁ।